ନା ଅଛି ମନରେ ଗର୍ବ, ନା ଅଛି ଅହଙ୍କାର, ନା ଅଛି ଛଳନା, ନା ପ୍ରତାରଣା। ନିଜର ପଦ ଓ ପଦବୀକୁ ପଛରେ ପକାଇ ସବୁବେଳେ ଜଣେ ସାଧାରଣ ମଣିଷ ପରି ଚାଷୀଙ୍କ ଚାଷ ଜମିରେ ଧାନ ତଳି ରୁଇ ଚାଷୀମାନଙ୍କୁ ଉତ୍ସାହିତ କରୁଛନ୍ତି ତ ଆଉ କେତେବେଳେ ପେପର ବାଣ୍ଟି ହକରଙ୍କୁ ଉତ୍ସାହିତ କରୁଛନ୍ତି। କେବଳ ଏତିକିରେ ସୀମିତ ନୁହେଁ, ଚା ତିଆରି କରି ଲୋକଙ୍କୁ ପ୍ରଦାନ କରିବା ସହ ଦୁଇ ହାତରେ ହାତୁଡ଼ି ଓ ନିଆଣ ଧରି ବଢ଼େଇ ସାଜିବା, ତା ସହିତ ବିଦ୍ୟାଳୟକୁ ଯାଇ ଶୌଚାଳୟ ସଫା କରିବା, ଏମିତି ଅନେକ କାର୍ଯ୍ୟ କରି ସିମୁଳିଆ ଖଇରାବାସୀଙ୍କୁ ଉତ୍ସାହିତ କରିବା ଏବଂ ଅଂଶ ହେବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏପରି ଅନେକ ସମୟରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଭିନ୍ନ ବୃତ୍ତିକୁ ଯାଇ ଜଣେ ସାଧାରଣ ବ୍ୟକ୍ତି ଭାବେ କାର୍ଯ୍ୟ ଜାରି ରଖିଛନ୍ତି। ଏଥିସହିତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଜଣେ ଆଦର୍ଶ ବିଧାୟକ ରୂପେ ସିମୁଳିଆ ଖଇରାବାସୀମାନେ ପାଇଥିବାରୁ ଚର୍ଚ୍ଚା ଜୋର ଧରିଛି।